ସେଇଟା ହେଉଛି ଯେ ଆମ କଟକରେ ମହିଳା କହିଲେ ଆମେ ବୁଝୁନଥିଲୁ, କିଛି ସ୍କୁଲରେ ପଢ଼ିଲାବେଳେ ଆମେ ତାକୁ ଭାବୁଥିଲୁ ଏଇଟା ଗୋଟେ ଖଡ଼ିଚଡ଼ା ଅମାବାସ୍ୟା ବୋଲି ଆମେ କହୁଥିଲୁ। ଆମର ଏଠି କଟକରେ ଯେଉଁ ପୀଠ ଅଛି, ନିର୍ଦ୍ଧାରିତ ପୀଠ, ସେ ପୀଠରେ ବିଭିନ୍ନ ତିଥି ଅନୁସାରେ ବିଭିନ୍ନ ପ୍ରକାର ଖଡ଼ମରେ ସେ ଯେଉଁ କୁଟା ନଡ଼ା ଲାଗିକି ତିଆରି ହୁଏ। ଏବଂ ଏଇ ଯେଉଁ ଅମାବାସ୍ୟାଟା ଆସେ, ଆମେ ପିଲାବେଳେ ଆକ୍ଚୁଆଲି ଆମ ଗୁଡ଼ରେ ସେଇଟା ନଥିଲା ଯେ ମହାଳୟା ବୋଲି ଗୋଟେ କିଛି, ସେଇଟା ଗୋଟେ ଖଡ଼ିଚଡ଼ା ଅମାବାସ୍ୟା ବୋଲି କହୁଥିଲୁ। କାରଣ ସେଇଦିନ ଠାକୁରାଣୀଙ୍କ ଦେହରେ ଖଡ଼ି ଚଢ଼ା ହୁଏ, ଧଳା ପୁରା ଚେହେରାଟା ହଠାତ୍ ଧଳା ହେଇଯିବ, ଖାଲି ଯେଉଁ ମାଟିରୁ ଦୋମାଟିଆ ହବ, ଦୋମାଟିଆ ପରେ ତାଙ୍କ ଦେହରେ ଖଡ଼ି ଚଢ଼ିବ। ଏବଂ ତାକୁ ସବୁଠୁ ଆନନ୍ଦ କଲେ ପ୍ରତିଦିନ ରଙ୍ଗ ଗୋଟେ ଗୋଟେ ରଙ୍ଗ ଚଢ଼େ, ଏବଂ ଷଷ୍ଠୀ ବେଳକୁ ପୁରା ରଙ୍ଗ ହେଇକି ସେ ଦେଇଛ କେବଳ ଚକ୍ଷୁଦାନଟେ ବାକି ରହେ। ଏବଂ ସେଇ ଯେଉଁ ଅନୁଭୂତି, ସେ ପିଲାବେଳ ସେ ଯେଉଁ ମାଟି ରାସ୍ତା ଉପରେ ପ୍ରତିଦିନ ସାଇକେଲ ଆସିକି ଦେଖି ଦେଖି ଯାଉଥିବୁ, ଏବଂ ସେପଟେ ମହାନଦୀରେ କାଶୁତଣ୍ଡି କାଶୁତଣ୍ଡି କଟକରେ ଆକ୍ଚୁଆଲି ମଜା ମନେ ଆମେ ଅନେକ ଦେଖିପାରୁଛୁ, କାରଣ ସେତେବେଳେ ସାଇକେଲ ଯିବା ଆସ କରୁଥିଲୁ, ଏତେ ଖୋଲାମେଲା ନଥିଲା, କାଠଯୋଡ଼ିରେ ବିଶେଷ ଦେଖିବାକୁ ମିଳେନି, କାରଣ କାଠଯୋଡ଼ି ସେପଟେ ଗାଁ ଗୁଡ଼ାକ ଦୂରରୁ ଖେଳରେ ବିଞ୍ଜି ବିଞ୍ଜି ଆଲୁଅ ଜଳେ, ବିଲୁଆ ଆଉ ଶିଆଳ ଏମାନଙ୍କର ସବୁ ରାତିରେ ଭୋକେ ହୁଏ, ଶୁଭେ ରିକ୍ସାବାଲା ସବୁ ଚାଲି ଚାଲି ଯାଆନ୍ତି, କୁଆଡ଼େ ଯାଆନ୍ତି ବୋଲି ଜାଣିପାରୁନାହିଁ, କିନ୍ତୁ ସେଇ ବେଳଟା ଗୋଟେ ଅଦ୍ଭୁତ ମନୋଭାବ ତିଆରି କରେ। ଏବଂ ଏଇ କବିତାଟା ପ୍ରକୃତରେ ବୋଧେ 1976 ଝଙ୍କାର ମଜା ମନେ ଅଛି, ଏବଂ ତାପରେ ଏଇଟା ବହୁତ ଲୋକଙ୍କ ଭିତରେ ଆଲୋଚନା ହେଇଥିଲା, ଏବଂ ବହୁ ଭାଷାରେ ବି ଅନୁବାଦ ହେଇଛି, କଲିକତାରେ ଆସାମରେ ମଧ୍ୟ ପଢ଼ିଛି ବହୁତ ଜାଗାରେ। ତେଣୁ ଭାବୁଛି ଦେବୀଙ୍କ ଉପରେ ଯେତେ କବିତା ଲେଖାଏ ତା ଭିତରେ ଏଇ କବିତାର ଗୋଟେ ସ୍ୱାତନ୍ତ୍ର ଅଛି। ଅବଶ୍ୟ ସେତେବେଳେ ମୋ ବାହାଘର ହେଇନି କିଛି ନାହିଁ, କାରଣ 1976 ମସିହା, କିନ୍ତୁ ଗୋଟେ କବିତାଟା ସମସ୍ତେ ପସନ୍ଦ ହେବ, ପଢ଼ୁଛି ଶୁଣ। ହଁ ଦେବୀ, ଧୀରେ ଧୀରେ ଅନେକ କଥା ସ୍ପଷ୍ଟ ହୋଇଯା, ମୁଁ ରାଗିଲେ ସଂସାର ତୋ ଧ୍ୱଂସ ଦେବି, ତୋ ରାସ୍ତାରେ ଚିତ୍ ହୋଇ ତୋ ଦର୍ପର କାରଣକୁ ନିବାରଣ କରିବାକୁ ପଡ଼େ, ଶ୍ରାବଣୀ ବର୍ଷାର ଭଳି ତୋ ଜଙ୍ଗ ଅସ୍ତ୍ରାଗାର ଦେଇ ସୂର୍ଯ୍ୟର ତେଜସ୍କ୍ରିୟ ରଶ୍ମି ଦଗ୍ଧିଭୂତ ମହିଷାଉ ଧତ୍ୟ ବୋଲି ଏ ଦେହରେ ଆଶ୍ୱିନର ନିର୍ଭେଦ ଆକାଶ ଦେବୀ, ତୋ କ୍ଷୁଦ ଅଳିନ୍ଦ ହୋଇ ଅନ୍ଧାର ରକ୍ତରୁ ଧୋଇ ଏ ମନ ସମୁଦ୍ରେ ନିଜ ପ୍ରତିଛବି ଫଳେ। ହଁ ଧୀରେ ଧୀରେ ଅନେକ କଥା ସ୍ପଷ୍ଟ ହୋଇଯାଏ, ଦେଖ ଦେବୀ ଦାନ୍ତରେ ତିରଣ ମୋର, ପିଠିରେ ସଂସାରର ଭାର, ଛାତିରେ ମୋ ଆକାଶେ ଶୂନ୍ୟତା, ଦେଖ କାଙ୍ଗାଳ ମୋ କୋଟିପତି, କୋଟିପତି କାଙ୍ଗାଳର ମାୟ ହୁଏ ତୋର, ନିଘଞ୍ଚ ନିଶିରେ କେଉଁ ଗାଈଆଳ ଉଦାସୀ ସିଂହାର ସ୍ୱର, ଦେଖ ଦେବୀ ଦେଖ ଦେଖ ଦେଖ। କ'ଣ ବା କହିବି ଦେବୀ, ଯେତେ ସବୁ ବାଜେ କଥା, କେବଳ ଅନର୍ଥ ଯୁକ୍ତି ଆନନ୍ଦ ଅବ୍ୟକ୍ତ ବ୍ୟଥା, କୁଷ୍ଠରୋଗୀ ଘା ଦେଇ ଝରି ପଡ଼େ ଛିଡ଼ି ପଡ଼େ ରକ୍ତ ପୂଜ ମାଂସ, ଦେଖ ମୀରାବାଈ ବାଇ ହୋଇ ଗୀତ ଗାଇ କୁଳ ତେଜି ଥଳ ତେଜି ଆତ୍ମହତ୍ୟା କରେ, ଦେଖ ସ୍ୱପ୍ନ ସବୁ ବେଶ୍ୟ ଶକ୍ତ ପୌରୁଷ ପ୍ରତିଷ୍ଠା ଭଳି ଧୀରେ ଧୀରେ ସ୍ପଷ୍ଟ ହୁଏ କଷ୍ଟ ହୁଏ, ଡଷ୍ଟବିନ୍ ଘଣ୍ଟୁଥିବା ଭାଗ୍ୟପତା ଲଙ୍ଗଳା ଶିଶୁର ପାଶେ ଭୋକିଲା କୁକୁର ପ୍ରତି ଏକାନ୍ତ ମମତ୍ୱ ବୋଧ, ପ୍ରୀତିର ଭିତରେ ଦେଖ ଧୀରେ ଧୀରେ ଅନେକ କଥା ସ୍ପଷ୍ଟ ହୋଇଯାଏ, ଦେବୀ ଦେବୀ ତୁ ହିଁ ତୋତେ ଗଢ଼ୁ ଭିଡ଼ରେ ବିଛୁଡ଼ି ପଡ଼ୁ, ତୋତେ ପଡ଼େ ମହୋତ୍ସବେ ଭସାଣ ବେଳରେ, ତୁ ତୋ ଦେହର ଅଙ୍ଗ ଆବରଣ ମେଢ଼ କାଢ଼ି ଡେଇଁ ପଡ଼ୁ ଅଥଳ ପାଣିକୁ ନଈକୁ, ତୁ ଦେହ ସ୍ନିଶାରେ ମୁଁ ଡେଇଁ ପଡ଼େ ପଛରେ ସାଥିରେ ତୋର, ତୋତେ ଧରି ଚିତ୍କାରରେ ଚିତ୍ଚିରେଇ ଉଠେ ମୁଜେ, ତୋତେ ଧରି ଚିତ୍କାରରେ ଚିତ୍ଚିରେଇ ଉଠେ ମୁଜେ,
कुड़क हो सुचाए माटी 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 देवी देवी माटी देवी माटी। अनेक कथा स्पष्ट हो जाए अंध हेबा परे धीरे धीरे। सब्सक्राइब नहीं किए हैं तो नीचे लाल कलर के बटन को दबाकर चैनल को सब्सक्राइब कर लें और बगल में घंटी को भी दबा दें, इससे हमारी वीडियो की नोटिफिकेशन आपको मिलती रहेगी।